ଦୁର୍ଗମରେ ଶିକ୍ଷାର ବିକଳ ଚିତ୍ର। ଗୋଟିଏ ବ୍ଲାକବୋର୍ଡରେ ଚାଲିଛି ଚାରିଟି କ୍ଲାସର ଶିକ୍ଷାଦାନ। ଦଶଟି ଶ୍ରେଣୀ ପାଇଁ ରହିଛି ଦୁଇଟି ଶ୍ରେଣୀଗୃହ। ଶିକ୍ଷାଦାନର ଏଭଳି ବିକଳ ଚିତ୍ର ସାମ୍ନାକୁ ଆସିଛି ରାୟଗଡ଼ା କଲ୍ୟାଣ ସିଂହପୁର ବ୍ଲକ ଢାମୁଣିପାଙ୍ଗା ପଞ୍ଚାୟତ କତାଗୁଡ଼ା ସ୍କୁଲରେ। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ ରହିଛି ମାତ୍ର ଦୁଇଟି ଶ୍ରେଣୀଗୃହ। ଗୋଟିଏ ବ୍ଲାକବୋର୍ଡରେ ଏକାଥରକେ ଚାରିଜଣ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ବ୍ଲାକବୋର୍ଡରେ ଚାରୋଟି କଲମ କରାଯାଇଛି ଏବଂ ଏକାଥରକେ ଚାରିଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଏହି ଦୃଶ୍ୟଟି ଆପଣଙ୍କୁ ଚକିତ କରିପାରେ, କିନ୍ତୁ ବିକଳ୍ପ ବ୍ୟବସ୍ଥା ନଥିବାରୁ ଏଭଳି ଭାବରେ ପାଠ ପଢ଼ାଉଛନ୍ତି ଶିକ୍ଷକ। ଦୁଇଟି କ୍ଲାସରୁମ୍ ଅଛି, ପାଠପଢ଼ାରେ ଅସୁବିଧା ହେଉଛି। ପ୍ରଥମରୁ ଷଷ୍ଠ ଗୋଟେ କ୍ଲାସରେ, ଆଉ ସପ୍ତମରୁ ଦଶମ ପର୍ଯ୍ୟନ୍ତ ଗୋଟେ କ୍ଲାସରେ। ଚାରିଟି ଟିଚର୍ ପଢ଼ାଉଛନ୍ତି ତ ପଢ଼ାଉଛନ୍ତି, ଶୁଭା ଯାଉଛି କିନ୍ତୁ ଜଣାପଡ଼ୁନି। ଚାରିଟି ସ୍ୱର ଏକା ମାଡ଼ରେ ଶୁଭା ଯାଉଛି। ଆମକୁ ଆଠଟି କ୍ଲାସ୍ ଦରକାର, ଆଉ ଦୁଇଟି ଶିକ୍ଷକ ଦରକାର, ଆଉ ଆମକୁ ମ୍ୟାଥମେଟିକ୍ ଟିଚର୍ ଆଉ ଗୋଟେ ପିଟି ସାର୍ ଦରକାର। 1957 ମସିହାରେ କତାଗୁଡ଼ା ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ଏବେ ଏଠି 129 ପିଲା ପାଠ ପଢ଼ୁଛନ୍ତି। ବିଦ୍ୟାଳୟରେ ମୋଟ ରହିଛି 5ଟି କୋଠରୀ। ତେବେ ଗତବର୍ଷ ଏହି ସ୍କୁଲକୁ 5ଟି ଅନ୍ତର୍ଭୁକ୍ତ କରି ରୂପାନ୍ତର କରାଗଲା, ଫଳରେ 2ଟି କୋଠରୀରୁ ଗୋଟିଏ ଲାଇବ୍ରେରୀ ଆଉ ଗୋଟିଏ ସାଇନ୍ସ ଲ୍ୟାବ୍ କରାଯାଇଥିବା ବେଳେ ଅନ୍ୟଟି ଅଫିସ୍ ରୁମ୍ ରୂପେ ବ୍ୟବହାର କରାଯାଉଛି। ବଳକା 2ଟି ରୁମ୍ ମଧ୍ୟରୁ ଗୋଟିଏରେ ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ପିଲା ବସୁଥିବା ବେଳେ ଅନ୍ୟଟିରେ ସପ୍ତମରୁ ଦଶମ ଶ୍ରେଣୀର ପିଲା ବସୁଛନ୍ତି। ସାର୍, ଆମର ଖାଇବା ଘର ନାହିଁ ସାର୍, ଆମେ କ୍ଲାସରୁମ୍ରେ ହିଁ ଖାଉଛୁ। ଆଉ ଆମର ଲେଟ୍ରିନ୍ ବାଥରୁମ୍ ନାହିଁ ସାର୍, ଆମେ ବାହାରକୁ ଯାଉଛୁ। ତାପରେ ଆମର ପିଇବା ପାଣି ନାହିଁ ସାର୍, ଆମେ ନଳକୂପରେ ଯାଇକି ପାଣି ଆଣୁଛୁ। ଆମ ସ୍କୁଲରେ 8ଟି କ୍ଲାସରୁମ୍ ଦରକାର, ଆଉ ଡାଇନିଂ ରୁମ୍ ଦରକାର, ଆଉ କିଚେନ୍ ରୁମ୍ ଦରକାର। ଗୋଟେ ବ୍ଲାକବୋର୍ଡରେ 4ଟି ଶିକ୍ଷକ ପଢ଼ାଉଛନ୍ତି, କିଛି ବୁଝା ପଡ଼ୁନି, ଆଉ ଭଏସ୍ ମିଶିକି ଶୁଣା ଯାଉଛି। ଶ୍ରେଣୀଗୃହ ଅଭାବକୁ ନେଇ ପରିଚାଳନା କମିଟି ଓ ଶିକ୍ଷକ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବହୁବାର ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଗସ୍ତ ମଧ୍ୟ କରିଥିଲେ, କିନ୍ତୁ ଏଯାଏଁ କିଛି ପଦକ୍ଷେପ ନିଆଗଲାନି, ଫଳରେ ବହୁ ସମସ୍ୟା ମଧ୍ୟରେ ଏଠାରେ ଚାଲିଛି ପାଠପଢ଼ା। ପଢ଼ିବା ପାଇଁ ଅସୁବିଧା ହେଉଛି, ଗୋଟେ ରୁମ୍ରେ ଆମେ 3 ଜଣ ସାର୍ ପଢ଼ାଉଛୁ, ପିଲା କିଛି ଟିକେ ଗ୍ରହଣ କରିବାର ଅସୁବିଧା ହେଉଛି ଆଉ। ଆଗରୁ ବି ମୁଁ ଡିଓ ଅଫିସ୍ ଗଲି, ବ୍ଲକକୁ ଗଲି, ତହସିଲ ଅଫିସ୍ ଗଲି, ବାରମ୍ବାର ଯାଇଛି। 5ଟି କଲେ ଠିକ୍ କଥା, ଆମର ପିଲାମାନେ କିଛି କମ୍ପ୍ୟୁଟର କ୍ଲାସ୍ ବି କରିପାରିବେ, କିଛି ଆମ ଏ କେସିଂପୁର ନହେଲେ ରାୟଗଡ଼ା ଯେକେ ଯାଇକି ଯେଉଁଟା କରୁଥିଲେ ସେ କ୍ଲାସ୍ ଯାକ ଏଠି ହେଇପାରିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ କ୍ଲାସରୁମ୍ ଥିଲେ ତ ଆମର ପାଠ ହେବ। ପ୍ରଥମରୁ ଦଶମ 2ଟା କୋଟିରେ ଆମର ପିଲାମାନେ କେଜାକୁଜି ହେଇ ବସୁଛନ୍ତି। ପ୍ରଶାସନ ଖୁବ୍ ଶୀଘ୍ର ଏଥିପ୍ରତି ଦୃଷ୍ଟି ନ ଦେଲେ ବିଦ୍ୟାଳୟକୁ ତାଲା ପକାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ମାର୍ଟ ସ୍କୁଲର ସ୍ମାର୍ଟ ବ୍ୟବସ୍ଥା, 2ଟି ଶ୍ରେଣୀଗୃହରେ 10ଟି କକ୍ଷର ଛାତ୍ରଛାତ୍ରୀ, ଆପଣ ଏଠାରେ ଠିକ୍ ଅନୁମାନ କରିପାରୁଥିବେ କିଭଳି ଚାଲିଛି ଏଠାରେ ଶିକ୍ଷା ବ୍ୟବସ୍ଥା। ଏବେ ଦେଖିବାକୁ ବାକି ରହିଲା କେବେ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ କେବେ ଶ୍ରେଣୀଗୃହ ଅଭାବରୁ ବଞ୍ଚିତ ହେଉଛି କତାଗୁଡ଼ା ଗାଁ ସ୍କୁଲ। ରାୟଗଡ଼ା କଲ୍ୟାଣ ସିଂହପୁର ଗଣେଶ ରାଉତ, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।